ଅସ୍ତରଙ୍ଗ ବ୍ଲକ ସରସ୍ୱତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମେଗା ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ ଅସ୍ତରଙ୍ଗ, କାକଟପୁର, ଗୋପ, ନୟାହାଟ ଅଞ୍ଚଳର 6 ବିଦ୍ୟାଳୟର ଶତାଧିକ କୁନି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପାଖାପାଖି 256 ପ୍ରକଳ୍ପ ଉପରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜୈବ ବିବିଧତା, ସାମାଜିକ ପରିବେଶ, ଜଳ ସଂରକ୍ଷଣ, ପରିବେଶ ପ୍ରଦୂଷଣ ଉପରେ କୁନି ବୈଜ୍ଞାନିକମାନେ ସେମାନଙ୍କ ପ୍ରକଳ୍ପ ଉପରେ କୌଶଳ ପ୍ରଦର୍ଶନ କରିଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଅନ୍ଧବିଶ୍ୱାସ ଦୁନିଆରେ ବିଜ୍ଞାନର ଆବଶ୍ୟକତାକୁ ଲୋକଲୋଚନକୁ ଆଣିବା ପାଇଁ କୁନି ବୈଜ୍ଞାନିକଙ୍କ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା କରାଯାଇଛି। ଯେ ମୁଁ ବର୍ତ୍ତମାନ ଏଠି ଆସି ଦେଖିଲି ଛୋଟ ପିଲାମାନଙ୍କର ମଧୁର କଥା ଏବଂ ବିଜ୍ଞାନ କରିକି ତାଙ୍କର ଚିନ୍ତାଧାରା ପ୍ରତି ଉନ୍ନତ ଏବଂ ସୁନ୍ଦର ସୁନ୍ଦର ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି ଏବଂ ଉପସ୍ଥାପନ ମଧ୍ୟ ଭଲ କରିଛନ୍ତି। ତେଣୁ ବିଜ୍ଞାନର ଉନ୍ନତି ହେବା ଫଳରେ ଛୋଟ ପିଲାମାନେ କୁସଂସ୍କାର ସବୁ ଦୂରେଇ ରହିବେ, କେମିତି ସମାଜର କଲ୍ୟାଣ କରିପାରିବେ ସେଥିପାଇଁ ନୂଆ ନୂଆ ଜିନିଷ ସବୁ ଉଦ୍ଭାବନ କରିପାରିବେ, ଯାହାଫଳରେ କି ସେମାନେ ମଧ୍ୟ ଭବିଷ୍ୟତରେ ଭଲ ମଣିଷ ହେଇପାରିବେ ଏବଂ ଆହୁରି ନୂଆ ନୂଆ ତଥ୍ୟ ବାହାର କରି ଆମ ସମାଜ ବା ଭାରତକୁ ମଧ୍ୟ ଆଗେଇ ଯାଇପାରିବେ। ଏହା ହେଉଛି ଛୋଟ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା। ତେଣୁ ବିଜ୍ଞାନର ଧର୍ମ ହେଲା ରଖି ସେମାନେ ନୂଆ ତାଙ୍କର ଭାବନା ଏବଂ ତାଙ୍କର ଚିନ୍ତାଧାରା ଅତି ଉନ୍ନତ ଏବଂ ନିଶ୍ଚିତ ସେ ଭବିଷ୍ୟତର ଭଲ ମଣିଷ। ଅସ୍ତରଙ୍ଗରୁ ଆଜି ବିଶ୍ୱାଳଙ୍କ ରିପୋର୍ଟ।